କ'ଣ ହଲେଇବା ଆମ ଦେହ ପାଇଁ ଭଲ ନା ଖରାପ? କ'ଣ ହଲେଇବା ଦ୍ୱାରା ଆମର ହେୟାର ଫଲ୍, ପିମ୍ପଲ୍ ଓ ଏଜିଂ ହେଇଥାଏ? ଏଜିଂ ମାନେ ଆମେ କମ୍ ବୟସରେ ଅଧିକ ବୁଢ଼ା ଦେଖାଯାଇଥାଉ। କ'ଣ ଝିଅମାନେ ଏହା କଲେ ତାଙ୍କର ପିରିୟଡ଼ରେ ପ୍ରୋବ୍ଲେମ୍ ହେଇଥାଏ? ହସ୍ତମୈଥୁନ ହେଉଛି ଗୋଟେ ମୋଷ୍ଟ କନଫ୍ୟୁଜିଂ ଟପିକ୍, ଯାହା ଆମ ସାଙ୍ଗ ବା ଭାଇମାନେ ଭୁଲରେ ଆମକୁ ଡରେଇଥାନ୍ତି ଓ ଆମ ସୋସାଇଟିରେ ବି ଏହା ବିଷୟରେ ଆମକୁ କେହି ଠିକ୍ ସେ ବୁଝେଇ ନଥାନ୍ତି। କିନ୍ତୁ ଏହା ବିଷୟରେ ଜାଣିବା ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଇଥାଏ। ଆପଣ ପୁଅ ହୁଅନ୍ତୁ ବା ଝିଅ, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ପ୍ରଥମେ ଆମେ ଜାଣିବା କି ମାଷ୍ଟରବେସନ୍ ବା ହସ୍ତମୈଥୁନ କ'ଣ ହେଇଥାଏ। ଯେବେ ଆମେ ନିଜକୁ ନିଜେ ସେକ୍ସୁଆଲି ସାଟିସ୍ଫାଇଡ୍ କରିଥାଉ, ତାକୁ ହସ୍ତମୈଥୁନ କୁହନ୍ତି। ଆଉ ଆକୁ ପୁଅ ଆଉ ଝିଅ ଉଭୟ କରିଥାନ୍ତି। ଆଉ ହସ୍ତମୈଥୁନ କରିବା କିଛି ଭୁଲ କଥା ନୁହେଁ। ଇଭେନ୍ ଷ୍ଟଡିରେ ମଧ୍ୟ ଦେଖିବାକୁ ମିଳେ କି 95% ପୁରୁଷ ଆଉ 85% ମହିଳା ହସ୍ତମୈଥୁନ କରିଥାନ୍ତି। କିନ୍ତୁ ଯେବେ କଥା ଆସିଥାଏ ଆମ ହେଲ୍ଥ ଆଉ ଫିଟନେସ୍ ଉପରେ, ବହୁତ କିଛି ଭୁଲ ଧାରଣା ରହିଛି ଆମ ମନରେ କି ହସ୍ତମୈଥୁନ କରିବା ଦ୍ୱାରା ଆମର ସ୍ମରଣ ଶକ୍ତି କମିଥାଏ, ଚୁଟି ଝଡ଼ିଥାଏ, ପିମ୍ପଲ୍ ହେଇଥାଏ। ଆଉ କିଛି ଝିଅମାନଙ୍କର ଏହି ଭୁଲ ଧାରଣା ରହିଥାଏ କି ମାଷ୍ଟରବେସନ୍ କଲେ ତାଙ୍କ ପିରିୟଡ଼ରେ ପ୍ରୋବ୍ଲେମ୍ ହେବ। ଆଉ କିଛି ପୁଅଙ୍କର ଧାରଣା ଥାଏ କି ତାଙ୍କ ବୀର୍ଯ୍ୟ ପତଳା ହୋଇଯିବ ଆଉ ସେ ବାପା ହେଇପାରିବେନି ଓ ଦୁର୍ବଳ ହୋଇଯିବେ। କିନ୍ତୁ ଏହା ବିଲକୁଲ ବି ଠିକ୍ ନୁହେଁ। ଏହାର କୌଣସି ସାଇଣ୍ଟିଫିକ୍ ପ୍ରୁଭେନ୍ ନାହିଁ। ଇନଫ୍ୟାକ୍ଟ ମୁଁ ଆପଣଙ୍କୁ କହି ରଖୁଛି, ହସ୍ତମୈଥୁନ କରିବା ଦ୍ୱାରା ଆପଣଙ୍କୁ ବହୁତ ହେଲ୍ଥ ବେନିଫିଟ୍ ମିଳିଥାଏ। ଯେବେ ଆମେ ହସ୍ତମୈଥୁନ କରିଥାଉ, ତ ଆମ ବଡିରେ ଗୋଟେ ହାପି ହରମୋନ୍ ରିଲିଜ୍ ହେଇଥାଏ, ଯାହାକୁ କୁହାଯାଏ ଡୋପାମିନ୍, ଯାହା ଫଳରେ ଆପଣମାନଙ୍କୁ ଷ୍ଟ୍ରେସ୍ରୁ ରିଲିଫ୍ ମିଳିଥାଏ ଆଉ ଠିକ୍ ସମୟରେ ଭୋକ ଲାଗିଥାଏ ଓ ଆପଣମାନଙ୍କର ସ୍ଲିପ୍ କମ୍ପ୍ଲିଟ୍ ହେଇଥାଏ। ଆପଣ ଆକ୍ଟିଭ୍ ଫିଲ୍ କରିଥାନ୍ତି। ଏହା ଆପଣଙ୍କ ଦେହ ପାଇଁ ବହୁତ ବେନିଫିଟ୍ ଦେଇଥାଏ। ବଟ୍ ଏହା ଆପଣ ଗୋଟେ ୱିକ୍ରେ ଥରେ ବା ଦୁଇଥର କରିପାରିବେ। ଏହାଠାରୁ ଅଧିକ କଲେ, ଆପଣ ଜାଣିଥିବେ, କିଛି ବି କାମ ଆମେ ଏକ୍ସେସରେ କଲେ ଆମ ଦେହ ପାଇଁ ଖରାପ ହୋଇଥାଏ। ଯେମିତିକି ଅଧିକା କ୍ଷୀର ପିଇଲେ ବି ଆମ ଦେହ ପାଇଁ ଖରାପ ହୋଇଥାଏ, ସେମିତି କୌଣସି ଭଲ କାମ ଏକ୍ସେସ୍ ମାତ୍ରାରେ କଲେ ବି ଏଇଟା ଆମ ଦେହ ପାଇଁ ଖରାପ ହେଇଥାଏ। ଯଦି ଆପଣ ଦିନକୁ 4ରୁ 5 ଥର ହସ୍ତମୈଥୁନ କରିଥାନ୍ତି, ଦିନସାରା ସେଇ ବିଷୟରେ ଭାବୁଛନ୍ତି ଆଉ ଆପଣଙ୍କୁ କୌଣସି କାମରେ ମନ ଲାଗୁନାହିଁ, ଆପଣ ଖାଲି ସେଇ ବିଷୟରେ ଭାବୁଛନ୍ତି, ତ ତାହେଲେ ଆପଣ ହସ୍ତମୈଥୁନ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି। Let me explain. ଯଦି ଆପଣ ଦିନସାରା ହସ୍ତମୈଥୁନ କରୁଛନ୍ତି, ତ ଆପଣ ଦୁର୍ବଳ ହେବା ସହ ଆପଣଙ୍କ ଶରୀରରେ ବହୁତ ଖରାପ ପ୍ରଭାବ ପକେଇପାରେ। ଯଦି ଆପଣ ଆଡ଼ିକ୍ଟେଡ଼ ଅଛନ୍ତି, ତ ବହୁତ ଜଲ୍ଦି ଆପଣଙ୍କୁ ଏହାକୁ ଛାଡ଼ିବାକୁ ପଡ଼ିବ। ତ ଏହାକୁ ଆମେ କେମିତି ଛାଡ଼ିବା? ତ ଆପଣ ପାଇଁ ବେଷ୍ଟ ଉପାୟ ହେଉଛି ୟୋଗା ବା ୱାର୍କଆଉଟ୍। ୱାର୍କଆଉଟ୍ କରିବା ଦ୍ୱାରା ଆପଣଙ୍କ ବଡି ଥକି ଯାଇଥାଏ ଓ ଆପଣ ନିଜ ବଡିକୁ ରେଷ୍ଟ ଦେଇଥାନ୍ତି। ତା ବିଷୟରେ ଭାବିବାକୁ ସମୟ ନଥାଏ। ଆପଣ ମେଡ଼ିଟେସନ୍ ବି କରିପାରିବେ। ଆକୁ କରିବା ଦ୍ୱାରା ଆପଣଙ୍କ ବଡିର ଷ୍ଟ୍ରେସ୍ ରିଲିଜ୍ ହେଇଥାଏ। ଆପଣ ତା ବିଷୟରେ କମ୍ ଭାବିଥାନ୍ତି। ଯଦି ଆପଣ ପର୍ନ ଦେଖି ମାଷ୍ଟରବେସନ୍ କରୁଛନ୍ତି, ତ ଆପଣ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁ। ଯେଉଁ ସୋର୍ସରୁ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚୁଛି, ତାହା ହ୍ୱାଟ୍ସଆପ୍ ହେଇଥାଉ ବା ଟେଲିଗ୍ରାମ, ତାକୁ ଆପଣ ବନ୍ଦ କରନ୍ତୁ। ଯେମିତି ଯଦି କୌଣସି ଗ୍ରୁପରୁ ଭିଡ଼ିଓ ବା ଫଟୋ ଆସୁଛି, ସେଠୁ ରିମୁଭ୍ ହୁଅନ୍ତୁ। ଆଜିକାଲି ଇନଷ୍ଟାଗ୍ରାମରେ ବହୁତ ଅଶ୍ଳୀଳ ଇମେଜ୍ ଆସୁଛି ଆଉ ଭିଡ଼ିଓ ମଧ୍ୟ ଆସୁଛି। ଆପଣ ଇନଷ୍ଟାଗ୍ରାମ ଠାରୁ ବି ଦୂରେଇ ରହିପାରିବେ, କାହିଁକି ନା ସେଇ ଭିଡ଼ିଓ ଦେଖିବା ପରେ ସିଏ ଆପଣଙ୍କୁ ହସ୍ତମୈଥୁନ କରିବା ପାଇଁ ପୁଣି ବାଧ୍ୟ କରିବ। ଆପଣ ସେଥିରୁ ଦୂରେଇ ରୁହନ୍ତୁ ଆଉ ନିଜ ହେଲ୍ଥକୁ ବାଲାନ୍ସକୁ ଆଣନ୍ତୁ। ସୋ ଆଟ୍ the end ମୁଁ ଆପଣଙ୍କୁ ନିଜ ପଏଣ୍ଟ ଅଫ୍ ଭ୍ୟୁ ରଖିବାକୁ ଚାହୁଁଛି। ହସ୍ତମୈଥୁନ ଆପଣଙ୍କ ପାଇଁ ହାର୍ମଫୁଲ୍ ନୁହେଁ। ଏକ୍ସେସିଭ୍ ହସ୍ତମୈଥୁନ ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓରୁ କିଛି ଇନଫର୍ମେସନ୍ ମିଳିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ କି ଫେସବୁକରେ ଦେଖୁଥିଲେ ଫଲୋ କରନ୍ତୁ।